ଜୟଗୁରୁ। Conference will now be ପରମ recorded. ପିତା ଏଇ ଦୁର୍ଦିନ ସମୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ ପୁଷ୍ପ କରନ୍ତୁ। ହ୍ୟାଲୋ। ହ୍ୟାଲୋ, ଶୁଭୁଛି ଆଜ୍ଞା? ହ୍ୟାଲୋ। ଶୁଭୁଛି। ଶୁଭୁଛି ଭାଇ, ହଁ। ଆଜ୍ଞା। ହଉ, thank you. ତ ବର୍ତ୍ତମାନ ମୁଁ କହିବାକୁ ଚାହେଁ, ବର୍ତ୍ତମାନ ପୃଥିବୀବାସୀ, ଯୋଉ ପୃଥିବୀବାସୀ ସୃଷ୍ଟିର ଗୋଟେ ଶ୍ରେଷ୍ଠ ପ୍ରଜାତିର ଜୀବ, ସେମାନେ ଆଜି କରୁଣାର ଏଇ କରାଳ ଆବର୍ତ୍ତ ଭିତରେ ଛନ୍ଦି ହେଇଯାଇଛନ୍ତି। ଏବଂ ଯୋଉ ବିଜ୍ଞାନ ଇନର୍ଟ ମ୍ୟାଟର ଉପରେ ବହୁତ ଗବେଷଣା କଲା, ଜୀବ ବିଜ୍ଞାନକୁ ହେଳା କରିକି, ସେ ବିଜ୍ଞାନ ଆଜି ବାଟବଣା। ମୋର ମନେ ହୁଏ କଥା ଇଂଲିଶ କବି ଇଲିୟଟଙ୍କର, ବୋଧେ କହିଲେ ଭୁଲ ହବ ନାହିଁ, ଯେ modern science and technology has taken rapid strides without bothering what it will lead to, and now it has taken man to a blind alley. ବର୍ତ୍ତମାନ ମଣିଷ ଗୋଟେ ଅନ୍ଧାରୁଆ ଗଳିରେ ଆଣି ପହଞ୍ଚେଇ ଦେଇଛି। ତ ପୃଥିବୀବାସୀ ଆଜି ବାଟ ଖୋଜି ପାଉନାହାନ୍ତି। ଆଧୁନିକତାର ଦୋହାଇ ଦେଇ ବହୁତ ବହୁତ କିଛି ଆମେ କହିଲୁ, ଗର୍ବିତ ହେଲୁ, କିନ୍ତୁ ଏ ଗୋଟିଏ ହୁଏତ କହିବି ସୃଷ୍ଟିର ଗୋଟେ ସମସ୍ୟା, ଯାହାକୁ ଭୟଙ୍କର ସମସ୍ୟା ବୋଲି କହିପାରିବୁ, ସେ ସମସ୍ୟାକୁ ସାମ୍ନା କରିବା ପାଇଁ ଆମମାନଙ୍କ ପାଖରେ ତାକତ ନାହିଁ। ତ ଏଇ ଦିଶାହାରା ପୀଡ଼ିତ ମଣିଷ ଜାତିକୁ ଉଦ୍ଧାର କରିବା ପାଇଁ ଯଦି କେହି ଆଜି ହାତ ବଢ଼େଇଥାଏ, ସେ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। 130 ବର୍ଷ ତଳେ ଏଇ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଥିଲେ ସେ କାରଣ ରାଜ୍ୟରୁ, ଏବଂ ଦୀର୍ଘ 81 ବର୍ଷର ମାନବ ଲୀଳା ସମାପନ କରି ଆମ ସାମ୍ନାରୁ ଯଦିଓ ତାଙ୍କର ମାନବ ରୂପଟା ଅନ୍ତର୍ହିତ ହେଇଯାଇଛି, ତଥାପି ସେ ଲୀଳା କରୁଛନ୍ତି ଆଜି ଆଚାର୍ଯ୍ୟଙ୍କ ଭିତର ଦେଇ। ଏବଂ ସେଇ ମଣିଷ ଯାହାକୁ ଦୁଃଖ ଲାଗେ, ଶ୍ରୀ ଶ୍ରୀ ଠାକୁର ଶେଷ ଅବସ୍ଥା ବେଳକୁ ବି କହିଛନ୍ତି 1965ରେ, ଯେ ପୃଥିବୀଟାକୁ ବଞ୍ଚେଇବା ପାଇଁ ଯେ କେତେ ଜଣ ମଣିଷମାନଙ୍କର ଆବଶ୍ୟକତା ଥିଲା, ବା ମୁଁ ଚାହିଁଥିଲି, ପ୍ରଥମେ ଚାହିଁଥିଲେ 10 କୋଟି, ତାପରେ 5 କୋଟି, ତାପରେ ଲାଷ୍ଟ 3 କୋଟି, କୋଟିଏ 5 ଲକ୍ଷ ପର୍ଯ୍ୟନ୍ତ, 50 ଲକ୍ଷ ପର୍ଯ୍ୟନ୍ତ ସେ ଆସିଥିଲେ, କିଛି ମଣିଷ ମତେ ଦିଅ। ଆଉ ଆପଣମାନେ ଜାଣିଛନ୍ତି ବିଶ୍ୱବରଣ୍ୟ ପଦାର୍ଥ ବିଜ୍ଞାନବିତ୍ ତାଙ୍କର ଏକାନ୍ତ ପାର୍ଶ୍ୱଦ ଭକ୍ତ, ସେଥିରେ ସେ ପ୍ରଶ୍ନ କରିଥିଲେ, ଠାକୁର ଆପଣ ସବୁବେଳେ ଖାଲି ମଣିଷ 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 କଥା କହିଲେ, ଆମେ ମାନୁଷ ଚାହିଁ ମାନୁଷ ଚାହିଁ, କେନ କାହିଁକି? ସେ ଠାକୁର ଅତ୍ୟନ୍ତ ଆକୁଳତାର ସହକାରେ, ବ୍ୟାକୁଳତାର ସହକାରେ ସେତେବେଳେ ପ୍ରକାଶ କରିଛନ୍ତି ଯେ ଯଦି ମୁଁ ପାରେ একটা মানুষকে বাঁচাতে, এই ଆଶା ନିଏ, ଏଇଟା ହଉଛି ମୋର ଲୋଭ, ଏଇଟା ହଉଛି ମୋର ଆଶା, ଯେ ଯଦି ମୁଁ ଗୋଟେ ଦିଟା ମଣିଷକୁ ବଞ୍ଚେଇ ରଖିପାରିଲି, ଚିନ୍ତା କରନ୍ତୁ ତାମାନେ ପୃଥିବୀ କିଭଳି ଅବସ୍ଥାକୁ ଯାଉଛି। ଆହୁରି ଏ ସଙ୍କଟଜନକ ସ୍ଥିତିର ଆରମ୍ଭ ମାତ୍ର, କିନ୍ତୁ ଆହୁରି ଯେ ପ୍ରବଳ ପ୍ରବଳତର ପ୍ରବଳ ଭୟଙ୍କର ଅବସ୍ଥା ଆସୁଛି, ଯୋଉଠି ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ବ୍ୟାକୁଳତାର ସହକାରେ ସେଦିନ କହିଥିଲେ, ଚାଲି ଯାଉଛନ୍ତି, ପାର୍ଶ୍ୱଦ ଭକ୍ତମାନେ ପଛରେ ଅଛନ୍ତି, କହୁଛନ୍ତି ଏଇ ଦେଖ ଗଛ ପତ୍ର ଡାଳ ଆଢୁଆଳରେ, ସେ କହୁଛନ୍ତି ଦେଖ କେମିତି ସହସ୍ର ସହସ୍ର ମୁଣ୍ଡ ମାଳ ଆଡେଇକି ତାଙ୍କୁ ଆଗକୁ ରାସ୍ତା ଖୋଜି ଯିବା ମୁସ୍କିଲ। ଏବଂ ଆପଣ ଜାଣିଛନ୍ତି 1917 ମସିହାରେ ଶ୍ରୀ ଶ୍ରୀ ଠାକୁର ପ୍ରଥମ ମହାସମର ଯୁଦ୍ଧ ପରେ ପରେ ଇଂଲଣ୍ଡର ଯୋଉ ପ୍ରକାର ବିଶେଷ କରି ୟୁରୋପିଆନ କଣ୍ଟ୍ରି ଯୋଉ ରକ୍ତପାତ ଆରମ୍ଭ ହେଇଯାଇଥିଲା, ସେଇ ରକ୍ତପାତ ସମୟରେ କୀର୍ତ୍ତନ କରି କରି ତାଙ୍କର ଯେତେବେଳେ ସମାଧି ଅବସ୍ଥା ହୁଏ, ସେ ସମାଧି ଅବସ୍ଥାରେ ସେ ସେଦିନ କହୁଥିଲେ, ଆରେ ରକ୍ତ ରକ୍ତ ରକ୍ତ, ଯୋଉ ଦିଗକୁ ଅନାଅ ଖାଲି ରକ୍ତ ରକ୍ତ ରକ୍ତ, ଚିତ୍କାର କରିଥିଲେ। ଏକ୍ଜାକ୍ଟଲି ସେଇ ଦିନ ସେ ପର୍ଟିକୁଲାର ଦିନ, ଯୋଉ ଦିନ ୟୁରୋପ ମହାଦେଶରେ ଏଇଭଳି କାଣ୍ଡ ଘଟୁଛି, ସେଇଦିନ ହିଁ ଶ୍ରୀ ଶ୍ରୀ ଠାକୁର ଏକଥା କହୁଛନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର ଦୟାକରି ଆମ ସାମ୍ନାରେ ଆଜି ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କୁ ଥୋଇ ଦେଇକି ଯାଇଛନ୍ତି, ଯାହାଙ୍କ ଭିତର ଦେଇ ସେ ଲୀଳା କରୁଛନ୍ତି, ଯାହାଙ୍କର ନିଷ୍ଠା, ଯାହାଙ୍କର ଦିବ୍ୟ ଜୀବନ ଆଜି ସାରା ପୃଥିବୀରେ, ୟୁରୋପ କହନ୍ତୁ, ଆମେରିକା କହନ୍ତୁ, ଏସିଆ କହନ୍ତୁ, ସାଉଥ ଇଷ୍ଟ ଏସିଆ କହନ୍ତୁ, ସବୁ ଦେଶରେ, ସବୁଆଡ଼େ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଜୀବନ ଦର୍ଶନ ପ୍ରଚାରିତ ହେବାକୁ ଲାଗିଛି। ଶ୍ରୀ ଠାକୁର ସେତେବେଳେ ଅତ୍ୟନ୍ତ ଭରସା ଦେଇକି କହିକି ଯାଇଥିଲେ ଯେ ଈଶ୍ୱରାନତ ଆଚାର୍ଯ୍ୟ ଯିଏ ବାସ୍ତବରେ କରି ଜାଣିଛନ୍ତି, କରିକି ଜାଣିଛନ୍ତି, ସେଇ ପ୍ରକୃତ ଉପଦେଷ୍ଟା ସେ ହିଁ। ତାଙ୍କୁ ଭଲ ପାଅ। ସେବାରେ, ସଂରକ୍ଷଣରେ, ପରିପୋଷଣରେ, ପରିପୂରଣରେ ତାଙ୍କରି ଉପଦେଶ ଚରିତ୍ରରେ ମୂର୍ତ୍ତ କରି ତୋଳ, ସାର୍ଥକ ହେବ। ଆଜି ପୁଣି ଥରେ ତାଙ୍କର ସେଇ ପବିତ୍ର ବାଣୀର ପୁନରୁଦ୍ଧାର କରିବାକୁ ଏଇଠି ବୋଧେ ମୁଁ ପ୍ରାସଙ୍ଗିକ ମନେ କରେ। ଠାକୁର ଅତ୍ୟନ୍ତ ଆଶାବାଦୀ ହେଇ ମଣିଷ ଭିତରେ ଆଶା ସୃଷ୍ଟି କରି କହିବାକୁ ଚାହୁଁଛନ୍ତି ଯେ ସେ ଯୋଉ ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା ଓହ୍ଲେଇ ଆସିଛନ୍ତି ଆମ ପାଇଁ, ଦୃଢ଼ତାର ସହ ସେଦିନ ସେ ବାଣୀ ଭିତରେ ପ୍ରକାଶ କରୁଛନ୍ତି, ସୁସ୍ଥ হবে হো আগুয়ান, ଭୟ ନାହିଁ ଅରେ ଭୟ ନାହିଁ, ଇଷ୍ଟାର୍ଥେ ପ୍ରାଣ ଯେ କରେଛି ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ଅର୍ଥାତ୍ ଯିଏ ସେଇ ଇଷ୍ଟ ଆଦର୍ଶଙ୍କ ଉଦ୍ଦେଶ୍ୟରେ ପ୍ରାଣପାତ କରିଛି, ତାର କ୍ଷୟ ନାହିଁ। ଆହୁରି କହିବାକୁ ଚାହୁଁଛନ୍ତି, ଯାହା ଆଜି ଏଭଳି ଗୋଟେ ଭୟଙ୍କର ଅବସ୍ଥାରେ ମଣିଷ, ଅନେକ ବନ୍ଧୁଙ୍କୁ ମୁଁ ଯେତେବେଳେ କଥା ହଉଛି, ଶୁଣୁଛି, ସମସ୍ତେ ଚିନ୍ତାଗ୍ରସ୍ତ ହେଇଯାଇଛନ୍ତି, ସାଂଘାତିକ ଡିପ୍ରେସ, ଡିଷ୍ଟ୍ରେସ୍ଡ, ଭୟାତୁର। ତ ଏଇଭଳି ମାନସିକ, ସାଇକୋଲୋଜିକାଲ ଯୋଉମାନେ ପର୍ଟର୍ବ ହେଇଯାଇଛନ୍ତି, ସେଇଭଳି ହୁଏତ ଯେ ହବେ ମଣିଷ, ଏକଥା ଠାକୁର ଜାଣିଛନ୍ତି। ସେ ଉଦ୍ଦେଶ୍ୟରେ ସେଦିନ ପୁଣି କହୁଥିଲେ ଗୋଟେ ଇଂରେଜୀ ବାଣୀ ମାଧ୍ୟମ ଦେଇ, "Think not weak, think not depressed, yet be hopelessly immobile, yet be not hopelessly mobile." Immobile ହୋନା। "Remember the best of his stock which you live in. Shout, cheer up, be sure and brave. Hold his banner of love. Behold him in his creation." ଏଇ ଯୋଉ ଅତ୍ୟନ୍ତ ଭରସାର ବାଣୀ, ଯଦି ଆମେ ତାଙ୍କୁ କେନ୍ଦ୍ର କରି ପ୍ରକୃତରେ ଚାଲୁ, ତେବେ ସେଇ ଚାଲିବା ଆମର ସାର୍ଥକ ହବ। ଠାକୁର କହୁଛନ୍ତି, "Go, and this go is only to serve, to kneel and to pray." ଆମର ଏଇ ଚାଲିବା ତାଙ୍କରି ନାମରେ, ତାଙ୍କରି ପ୍ରଦତ୍ତ ରାସ୍ତାରେ, ଯୋଉ ଯଜନ ଯାଜ ନିଷ୍ଠଭୃତି ପ୍ରାର୍ଥନା ନାମ ଧ୍ୟାନ କରିବା ଭିତର ଦେଇ ଯଦି ଆମେ ନିୟତ ତାଙ୍କୁ ଆଭୁରି ନେଇକି ଆମ ଜୀବନରେ ଆପଣେଇ ନେଇ ଚାଲୁ, ପ୍ରଥମ ଫାଷ୍ଟ ପ୍ରିଫରେନ୍ସ ଦେଇକି ଚାଲୁ, ତେବେ ନିଶ୍ଚିତ ଭାବରେ ଆମେ ଏଥିରୁ ଉଦ୍ଧାର ପାଇବା। ସେ ତ ଆସିଛନ୍ତି ଆମକୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ। ତାଙ୍କ ଧରି ଆମମାନଙ୍କୁ ଚାଲିବାର ବଜ୍ର ପ୍ରତିଶ୍ରୁତି ଦେବାକୁ ବି ପଡିବ। ପ୍ରବୃତ୍ତି, ପ୍ରରୁଚି, ଯେକୌଣସି ସ୍ୱାର୍ଥ ସନ୍ଧିକ୍ଷୁଧା ଯେପରି ସେଇ ଚାଲିବାରେ ଆମର ବାଧା ସୃଷ୍ଟି ନ କରେ। ଅଳସ ତାତ୍ତ୍ୱିକତାରେ ଗୋଟେ ବଡ ସମସ୍ୟା। ଆଜି ଯୁଗରେ ଅନେକ ତାତ୍ତ୍ୱିକତାର ମୁଣ୍ଡ ଟେକିଛି ପୃଥିବୀରେ। ଯୋଉ ତାତ୍ତ୍ୱିକତା ପ୍ରକୃତରେ ମଣିଷର କିଛି ଉପକାର କରିପାରୁନି, ସେ ଅଳସ ତାତ୍ତ୍ୱିକତାରେ ଠାକୁର କହୁଛନ୍ତି, ବୁଡି ରହିଲେ, ଡୁବି ରହିଲେ ଚଳିବ ନାହିଁ। It is high time. ଆଉ ଡେରି କଲେ ଚଳିବ ନାହିଁ। ତାତ୍ତ୍ୱିକତାକୁ ନେଇ, ବିଭିନ୍ନ ମତକୁ ନେଇ, ବିଭିନ୍ନ ଇଜିମକୁ ନେଇ ପରସ୍ପର ଭିତରେ ଟଣା ଉଟରା ହେଲେ ଚଳିବ ନାହିଁ। ରବି ଠାକୁରଙ୍କର କଥାରେ, "ওগো শোনো শোনো কল্লোল ধ্বনি, স্থির থাকো তুমি জাগি, প্রদীপের মতো আলস্য ত্যাগী, এ নিশীথ মাঝে তুমি ঘুমাইলে ফিরিয়া যাইবে তারা।" ଅର୍ଥାତ୍ ସେ ପରମ ପୁରୁଷ ଯିଏ ଆସିଛନ୍ତି, ତାଙ୍କୁ ହିଁ ସେ ଯାହା କହିଛନ୍ତି ତାଙ୍କୁ ଆପଣେଇ ନବା, ଆଉ ବାଟ କିଛି ନାହିଁ। ଯଜନ ଯାଜନ ପରାୟଣ ହୋଇ ଆଗେଇ ଯିବା। ନାମର ଯୋଉ ବ୍ରହ୍ମାସ୍ତ୍ର, ଶ୍ରୀ ଶ୍ରୀ ଠାକୁର 1965 ମସିହାରେ ଇଚ୍ଛାପୁର ରାଇଫଲ ଫ୍ୟାକ୍ଟ୍ରିର ଜେନେରାଲ ମ୍ୟାନେଜର କିରଣ ବାନାର୍ଜୀ ମହୋଦୟଙ୍କୁ ସେଦିନ କହିଥିଲେ, କହିଲେ, "আরে, নামর ব্রহ্মাস্ত্র যেখানে আছে, সেখানে কি বম পড়তে পারে?" ଆପଣ ଜାଣିଛନ୍ତି, ପାକିସ୍ତାନ ଭାରତ ଯୁଦ୍ଧରେ 1964ରେ। ବମ୍ଟିକୁ ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ କରି ସେଇ ଇଚ୍ଛାପୁର ରାଇଫଲ ଫ୍ୟାକ୍ଟ୍ରି ଉପରେ ପଡ଼ିବା ପାଇଁ ଛାଡ଼ି ଦିଆଯାଇଥିଲା। ଏକଥା ଏମାନେ ଜାଣିପାରିବା ବାଟ ନ ପାଇ କିରଣ ବାନାର୍ଜୀ ମହୋଦୟ ତାଙ୍କ ରୁମ୍ ଭିତରେ, ସେ ଅଫିସରେ, ସେ ଫ୍ୟାକ୍ଟ୍ରିରେ ବସିକି ନାମ କରିବା ଛଡ଼ା ବାଟ ବି ନଥିଲା। ଜାଣିଛନ୍ତି ଏଇଟା ଶେଷ ମୁହୂର୍ତ୍ତ। କିନ୍ତୁ ଦେଖାଗଲା ସେ ବମ୍ ସେଠି ଆଉ ପଡ଼ିଲା ନାହିଁ, ଅନ୍ୟଠି କଲେଇ କଣ୍ଡା ଯାଇକି ଅନ୍ୟଠି ପଡ଼ିଲା। ଏ ଗତିପଥ ଯେ କେମିତି ବଦଳି ଦେଲା ସେ ବମ୍, ଆଶ୍ଚର୍ଯ୍ୟଚକିତ ହେଇଥିଲେ ସେମାନେ ସେଦିନ। ପରବର୍ତ୍ତୀ ଅବସ୍ଥାରେ 1965 ଯେତେବେଳେ ଠାକୁରଙ୍କୁ ସାକ୍ଷାତ କରନ୍ତି, ସେଇ ସମୟରେ ସେ କହିଛନ୍ତି କଥା, ଠାକୁର, ଏଟା କେମନ ସମ୍ଭବ? ଠାକୁର ସେଇଠି କହୁଥିଲେ, ଆରେ ଯେখানে ନାମ ରୂପକ ବ୍ରହ୍ମାସ୍ତ୍ର, ଯଦି ପୃଥିବୀରେ କିଛି ବ୍ରହ୍ମାସ୍ତ୍ର ଅଛି ତେବେ ସେଇ ହେଉଛି ନାମ। ଏଇ ଯୋଉ ନାମ ଆମକୁ ଦିଆଯାଇଛି, ଦୟାକରି ଦେଇଛନ୍ତି ଆସି ଗଲେ ଆସି ଏ ଯୁଗରେ ଆମକୁ, ସେ ଯୋଉଠି ଥାଏ ସେଠି ତାକୁ ପରାସ୍ତ କରିବ କିଏ? ଆଉ କଣ ତାଠୁ ବଡ ଅସ୍ତ୍ର ଅଛି ତାକୁ ପରାସ୍ତ କରିପାରେ? ତେଣୁ ମୋର ମନେ ପଡେ ବୋଧେ ବୈଷ୍ଣବ ଶାସ୍ତ୍ର କି କୋଉ ଶାସ୍ତ୍ର ଗୋଟେ କଥା, ଆଜି ଆପଣମାନେ ଏଇ ଯୋଉ ଭର୍ଚୁଆଲ ସତ୍ସଙ୍ଗରେ ଯୋଗଦାନ କରି ଏଇଭଳି ପରିସ୍ଥିତିର ସାମ୍ନା କରିବାକୁ ଯାଉଛନ୍ତି, ସମୟ ଅତିବାହିତ କରୁଛନ୍ତି, ତାଙ୍କରି କଥା, ତାଙ୍କରି ଆଲୋଚନା, ତାଙ୍କରି କଥାରେ ମସଗୁଲ ରହିକି ଉପଭୋଗ କରିବାକୁ ଚାହୁଁଛନ୍ତି, ପ୍ରତିଟା ମୁହୂର୍ତ୍ତ କଟେଇବାକୁ ଚାହୁଁଛନ୍ତି। ସେଇ ପ୍ରସଙ୍ଗରେ ମୁଁ କହିବାକୁ ଚାହେଁ ଯାହା କୁହାଯାଇଛି, ଯଦାଚ୍ୟୁତଂ କଥାଳାପଂ ରସପୀୟୁଷ ବର୍ଜିତଂ ତଦ୍ଦିନଂ ଦୁର୍ଦିନଂ ମନ୍ୟେ ମେଘାଚ୍ଛନ୍ନଂ ନ ଦୁର୍ଦିନ। ଯୋଉ ମେଘାଚ୍ଛନ୍ନ ଆକାଶକୁ ଦେଖି ଆମେ ଡରିଯାଉ, ଆଜି କରାଳ ଛାୟା ଯାହା କରୋନା ଦ୍ୱାରା ଆଜି ଆଚ୍ଛାଦିତ କରିଦେଇଛି ପୃଥିବୀ ପୃଷ୍ଠକୁ, ସେଇ ପ୍ରକାର ଗୋଟେ ମେଘାଚ୍ଛନ୍ନ ଆକାଶକୁ ଆମେ ଦୁର୍ଦିନ ବୋଲି ମନେ କରିବା ନାହିଁ, ଯଦି ସେ ଅଚ୍ୟୁତଙ୍କର, ସେଇ ପ୍ରଭୁଙ୍କର କଥାଳାପ କରି, ସତ୍ସଙ୍ଗରେ ଆଲୋଚନା କରି, ଭଜନ କୀର୍ତ୍ତନ କରି, ତାଙ୍କରି କଥାଳାପରେ ଯଦି ଆମେ ସମୟ ବିତେଇ ଦେଇଛୁ, ଭୟ କରିବାର କିଛି ନାହିଁ। ଯଦା ଅଚ୍ୟୁତଂ କଥାଳାପଂ ରସପୀୟୁଷ ବର୍ଜିତଂ, କିନ୍ତୁ ଯୋଉଦିନ କଥାଳାପ ରସପୀୟୁଷ ବର୍ଜିତ ହେଇଯାଉ, ତଦ୍ଦିନ ଦୁର୍ଦିନ, ସେଇ ଦିନଟା ଆମ ପାଇଁ ଦୁର୍ଦିନ ହେଇଯାଏ। ମୋର ଆଶା, ବିଶ୍ୱାସ, ସତ୍ସଙ୍ଗୀ ମାନଙ୍କ ପାଖରେ ଅନ୍ତତଃ ଏଇ ଦୃଢ ବିଶ୍ୱାସ ସୃଷ୍ଟି ହଉ, ଏଇ ପ୍ରକାର ସତ୍ସଙ୍ଗ ନେଇ ସେମାନେ ସବୁବେଳେ ଚାଲନ୍ତୁ ଆଗେଇ। ତେଣୁ ଆସନ୍ତୁ ପ୍ରବୃତ୍ତି କବଳରୁ ମୁକ୍ତ ହେଇ ଇଷ୍ଟ ପ୍ରେମକୁ ଆପଣେଇ ନବା ଏବଂ ତାଙ୍କର ସାଥ ଦବା, ତାଙ୍କରି ସାଥିରେ ଚାଲିବା, ମନେ କରିକି ଅଳସକୁ ତ୍ୟାଗ କରି ଆମକୁ ଆଗେଇ ଯିବାକୁ ପଡିବ। ଏଇ କଥାଟାକୁ ମନେ କରିବେ ଦୟା କରିକି ଯେ ଆମକୁ ଆଗେଇ ଯିବାକୁ ପଡିବ। ଦୁର୍ବଳତା ବୋଲି କୌଣସି ପ୍ରକାର ବନ୍ଧନରେ ଯେମିତି ଆମେ ଦୁର୍ବଳତା ଯେମିତି ଗୋଟେ ବନ୍ଧନ, ବନ୍ଧନକୁ ହଟେଇ ଅଳସ ନ ହେଇକି, ନିଦ୍ରାରେ ନିର୍ଦ୍ଦିତ ନ ହେଇ ଜାଗ୍ରତ ହବାକୁ ହବ ଆମକୁ। ଇଷ୍ଟ ନିର୍ଦ୍ଦେଶକୁ ନେଇ କର୍ମରେ ବ୍ରତୀ ହବାକୁ ପଡିବ। କବିଗୁରୁଙ୍କ ଭାଷାରେ ପୁଣି କହିବାକୁ ଚାହେଁ, କବିଗୁରୁ କହିବାକୁ ଚାହୁଁଛନ୍ତି, ବୋଲ ନା କାତର ସ୍ୱରେ ବୃଥା ଜନ୍ମ ଏ ସଂସାରେ, ଦାରାପୁତ୍ର ପରିବାର ତୁମି କାର କେ ତୁମାର। ଆପଣ ଭଲ ଭାବରେ ବୁଝିପାରୁଛନ୍ତି ମଙ୍ଗଳା, କିଏ କାହାର? ଆପଣ ଜାଣୁଛନ୍ତି ଯେ ହସ୍ପିଟାଲକୁ ଯାଉଛି ବର୍ତ୍ତମାନ, ସେ ଫେରୁନି, ତା ପାଖରେ ତା ସ୍ତ୍ରୀ ଯାଇପାରୁନି କି ପିଲା ଛୁଆ ଯାଇପାରୁନାହାନ୍ତି, ମରିଗଲେ ମଡ଼ା ଆସିଲେ ବି, ମୁର୍ଦ୍ଧାର ଆସିଲେ ବି ତା ପାଖକୁ କେହି ଯାଉନାହାନ୍ତି। ଏଭଳି ଅବସ୍ଥା ଗୋଟେ ସୃଷ୍ଟି ହେଇଛି। ବୋଲ ନା କାତର ସ୍ୱରେ ଦାରାପୁତ୍ର ପରିବାର ତୁମି କାର କେ ତୁମାର। ଚିନ୍ତା କରନ୍ତୁ। ତେଣୁ ଠାକୁରଙ୍କର ସେ ଆହ୍ୱାନ, ଇଷ୍ଟାର୍ଥେ ପ୍ରାଣ ଯେ କରିଛି ଦାନ, କ୍ଷୟ ନାହିଁ ତାର, କ୍ଷୟ ନାହିଁ। ଥରେ ଆହୁରି ଗୋଟେ କଥା ତ ଆପଣ ଶୁଣିଥିବେ ବହୁ ଭାବରେ, ଜନ୍ମିଲେ ମରିତେ হবে, ବୃଥା ଜନ୍ମ କଥା କେବେ। ମଧୁସୂଦନ, ମାଇକେଲ ମଧୁସୂଦନ କଥା ବୋଧେ ଇଏ, ଯେ ଜନ୍ମିଥିଲେ ମରିତେ ହେବେ, ଭଗବାନ ଯିଏ ଜନ୍ମ ନେଇଛି ମନୁଷ୍ୟ ରୂପରେ ତାଙ୍କ ବି ମୃତ୍ୟୁ ଅଛି। ବୃଥା ଜନ୍ମ କଥା କେବେ, ଚିରସ୍ଥିର କବେ ନୀର ହାଇରେ ଜୀବନ ନଦେ। ଯେମିତି ନଦୀରେ ଜଳ ସ୍ଥିର ହୁଏନି, ବହି ଚାଲିଥାଏ, ସେମିତି ଜୀବନ ନଦୀରେ କେବେ ବି ଜଳ ସ୍ଥିର ନୁହଁ। ଅର୍ଥାତ୍ ଜୀବନ ମୃତ୍ୟୁ, ଜୀବନ ମୃତ୍ୟୁ, ଜନ୍ମ ମୃତ୍ୟୁ ଏସବୁ ଅଛି। ତେଣୁ ଆସନ୍ତୁ, କଷ୍ଟ ଯତଇ ଆସେ ଆସୁ, ଊର୍ଦ୍ଧ୍ୱେ ରେଖ ମନ ବାଞ୍ଚା ବାଡ଼ା ପୁଣ୍ୟ ନେଇ ଯେନ ଅନୁକ୍ଷଣ। ଅର୍ଥାତ୍ କଷ୍ଟ ଯେତେ ଆସୁଛି ଆସୁ, ଊର୍ଦ୍ଧ୍ୱରେ ମନକୁ ରଖନ୍ତୁ, ବଞ୍ଚିବା ଆଉ ବଢିବା ଭଳିଆ ପୁଣ୍ୟ ଜିନିଷ କିଛି ନାହିଁ, ଏଇଟା ଜାଣି ରଖ। ଏ କଥା ସେଦିନ ଠାକୁର କହିଥିଲେ। ଗୋକୁଳ ମଣ୍ଡଳ ବୋଲି ଜଣେ ଡାକ୍ତର, ସେ ଡାକ୍ତରଙ୍କୁ ଏଭଳି କଠିନ ରୋଗ ଆକ୍ରମଣ କରିଥିଲା। ଏଇ କଠିନ ରୋଗାକ୍ରାନ୍ତ ଅବସ୍ଥାରେ ଆଉ ଶେଷରେ ବଞ୍ଚିବାକୁ ତାଙ୍କର ଇଚ୍ଛା ହଉନଥିଲା, କାରଣ ଏ ଯନ୍ତ୍ରଣା ସେ ସହିପାରିବେ ନାହିଁ, ଏଭଳି କଷ୍ଟ ହଉଥିଲା। ତ ସେଇ ମୃତ୍ୟୁ ଭିକ୍ଷା କରି ଚିଠିଟିଏ ଲେଖିଥିଲେ ଠାକୁରଙ୍କ ପାଖକୁ ଯେ ଠାକୁର, ଆଉ ମୁଁ ବଞ୍ଚିବାକୁ ଚାହୁଁନାହିଁ, ମତେ ଦୟାକରି ମୃତ୍ୟୁ ଦିଅ, ମୃତ୍ୟୁ ଦିଅ। ତାଙ୍କର ଚିଠିର ଉତ୍ତରରେ ଠାକୁର ଏଇ କଥା ହିଁ କହିଦେଇଥିଲେ, କଷ୍ଟ ଯତଇ ଆସେ ଆସୁ, ଊର୍ଦ୍ଧ୍ୱେ ରେଖ ପ୍ରାଣ ବାଞ୍ଚାବାଡ଼ାର ପୁଣ୍ୟ ନେଇ ଯେନ ଅନୁକ୍ଷଣ। ଅର୍ଥାତ୍ ବଞ୍ଚିବା ବଢିବାଠୁ ପୁଣ୍ୟ ନାହିଁ। ମଣିଷ ଜନ୍ମଠୁ ଆଉ ଜନ୍ମ ନାହିଁ। ତେଣୁ ବଞ୍ଚି ରହି ଆମେ ତାଙ୍କ ପାଇଁ ବଞ୍ଚି ରହିବା, ଏଇ ଭାବରେ ଆମେ ବୁଝି ଚାଲିବା। ତେଣୁ କେତେ ଜଣ ମୋର ମନେ ପଡେ ଆସିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଏଇ ସତ୍ସଙ୍ଗୀ ଗୁରୁ ଭାଇ ମାନେ। ତା ଭିତରୁ ତାଙ୍କର ଇଚ୍ଛା ଥିଲା ଯେ ସେମାନେ କର୍ମୀ ହେବେ। ଯେମିତି ଋତ୍ୱିକ, ଯାଜକ, ଅଧ୍ୱର୍ଯ୍ୟୁ ଇତ୍ୟାଦି ଆମେ କର୍ମୀ କହୁ, ସେଇ ପ୍ରକାର କେତେ ଜଣ ଆସିଥିଲେ କର୍ମୀ ହବାଙ୍କର ବାସନା ତାଙ୍କର ଥିଲା। ତ ସେଇମାନଙ୍କ ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଠାକୁର କହୁଥିଲେ। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଯୋଉମାନେ ଏସ୍ପିଆର ବା ଋତ୍ୱିକ ବୋଲି ଆମେ ଯାହାକୁ କହୁଛୁ। ଆଜି ଆମର ମେକଅପ୍ ଭାଇ ବସିଛନ୍ତି, ଅନେକ ଋତ୍ୱିକ ଆଜି ସତ୍ସଙ୍ଗରେ ଯୋଗ ଦେଇଛନ୍ତି, ଅନେକ ଅନେକ ଋତ୍ୱିକ ଆପଣ ଜାଣିଛନ୍ତି। ଠାକୁର ସେଇମାନଙ୍କ ଉଦ୍ଦେଶ୍ୟରେ ସେଦିନ କହୁଥିଲେ, ଋତ୍ୱିକ ମାନେ ହିଁ ହଉଛନ୍ତି life and lead of the country। ଚିନ୍ତା କରନ୍ତୁ, ହୁଏତ ସେ ସମୟ ଆସିନି, କିନ୍ତୁ ଋତ୍ୱିକ ମାନଙ୍କର ଭୂମିକା ଗୋଟେ ଦେଶ ପାଇଁ ଯେ କେତେ ବଡ, ଏଥିରୁ ଚିନ୍ତା କରନ୍ତୁ। ସେ କର୍ମୀ ଆଶା ନେଇକି ଯୋଉ ଆସିଥିବା ମଣିଷମାନଙ୍କ ଉଦ୍ଦେଶ୍ୟରେ ସେଦିନ ସେ କହିଥିଲେ, ଋତ୍ୱିକ ଯୋଉମାନେ, ସେମାନେ ହଉଛନ୍ତି ଲାଇଫ ଆଣ୍ଡ ଲିଡ୍। ସେମାନେ ଜୀବନ ଆଉ ସେମାନେ ନେତୃତ୍ୱ ନେବେ ଦେଶରେ ଆଗୁଆ ସେମାନେ। ତେବେ ଏହାଠାରୁ ମହତ୍ତର କାମ କିଛି ହେଲେ ନାହିଁ। ଏଟା ଠାକୁରଙ୍କ ନିଜର ମୁହଁର କଥା ଯେ ଏହାଠାରୁ ମହତ୍ତର କାମ ଆଉ କିଛି, ମହତ କାମ କିଛି ହେଲେ ନାହିଁ। ବିଷ ଠାକୁର କହୁଛନ୍ତି, ଆମେ ସେଇ ପଥର ଗୋଟିଏ ହବା, ଯୋଉ ପଥରରେ ଯେକୌଣସି ବିଷ ପକେଇ ଦିଆଯାଉ, ସେ ତାକୁ ଯେମିତି ଆବଜର୍ଭ କରି ନିଏ, ତାକୁ ବିଷ ପଥର ବୋଲି କୁହାଯାଏ। ସେ ବିଷକୁ ଶୋଷି ନବ। ଅର୍ଥାତ୍ ସମାଜରେ ଯେ ସମସ୍ତ ବିଷ, ଯେ ସମସ୍ତ ହଳାହଳ ନେଇକି ଆଜି ମଣିଷ ଛଟପଟ ହଉଛି, ସେ ସମସ୍ତ ବିଷକୁ ମହାଦେବ ଭଳିଆ କାଳକୂଟକୁ ଜୀର୍ଣ୍ଣ କରି ଅମୃତ ଯେମିତି ପରିବେଷଣ କରିଥିଲେ, ଠିକ ସେଇ ଭଳିଆ କର୍ମୀ ମାନଙ୍କୁ, ବିଶେଷ କରି ଋତ୍ୱିକ ମାନଙ୍କୁ ସେଇ ପଥର ସାଜିବାକୁ ହବ, ଯିଏ ବିଷକୁ ଶୋଷଣ କରି ନବ। ଯଦି ପାର, ଠାକୁର କହୁଛନ୍ତି, ପ୍ରାଣ ଯଦି ଚାହଁ, ରାଜି ଯଦି ଥାଅ, ଏହି କ୍ଷଣି ଆସ। ମଣିଷ କାଙ୍ଗାଳ। ସେ ଠାକୁରଙ୍କର ଏ କଥା ଅତ୍ୟନ୍ତ ସ୍ମରଣ ଯୋଗ୍ୟ, ଅତ୍ୟନ୍ତ ସ୍ମରଣ ଯୋଗ୍ୟ। ମଣିଷ ଦେଖିବା ମାତ୍ରେ ତାଙ୍କର ଲୋଭ ବଢିଯାଏ। ସେ କହୁଛନ୍ତି, ମୁଁ ମଣିଷ ଦେଖିଲେ ମୋର ଲୋଭ ହୁଏ, ମୁଁ ଭାରି ସ୍ୱାର୍ଥପର, କାରଣ ମଣିଷକୁ ଦେଖିଲା ମାତ୍ରେ ମୋର ଲୋଭ ହୁଏ। ମୁଁ ଦେଖେ ଆପଣଙ୍କୁ ବାଦ ଦେଇକି ମୁଁ ନାହିଁ, I am not there। ଠାକୁର ବହୁତ ସୁନ୍ଦର ଭାବରେ କହିଛନ୍ତି ଯେ ଯୋଉଠି ତମେ ଅଛ, ସେଠି ମୁଁ ଅଛି। If you are not there, I am not there। ଆପଣଙ୍କୁ ବାଦ ଦେଇ ମୁଁ ନାହିଁ। ମୁଁ ଦେଖେ ଆପଣଙ୍କୁ ବାଦ ଦେଇ ମୁଁ କେବେ ବି, କେବେ ବି ନାହିଁ। ତେଣୁ ଆପଣଙ୍କର ଦୁଃଖ ମୋର ଦୁଃଖ, ଆପଣଙ୍କର ସୁଖ ମୋର ସୁଖ। କାହାକୁ ବାଦ ଦେଇ ବି କେହି ନାହିଁ। ନିଜର ସୁଖ ଦାୟରେ ଅନ୍ୟକୁ ସୁଖୀ ଦେଖିବାକୁ ଚାହେଁ। ଠାକୁର କହୁଛନ୍ତି, ମୋ ନିଜର ସୁଖର ଦାୟରେ ମୁଁ ଅନ୍ୟକୁ ସୁଖୀ ଦେଖିବାକୁ ଚାହେଁ। ଆପଣ ଅସୁଖୀ ଥିଲେ ମୁଁ ସୁଖ ପାଇପାରେ ନା, ମୁଁ କେବେ ସୁଖୀ ହେଇପାରେ ନା। ତେଣୁ ଦୟାକରି ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୋଉ ଆକୁଳତା, ଏଇ ଯୋଉ ଆଶା, ଏଇ ଯୋଉ ପ୍ରତ୍ୟାଶା ଆମମାନଙ୍କ ପାଖରୁ ଚାହିଁଛନ୍ତି, ଏଇ ଯୋଉ ଜୀବନ ଦର୍ଶନ ଖାଲି କଥାର କଥା ନଥିଲା। It was not an emotion। ଏ ଗୋଟେ ଭାବପ୍ରବଣତାର କଥା ନଥିଲା। ବାସ୍ତବରେ ଆମେ ଦେଖିଛୁ ଠାକୁରଙ୍କର ଜୀବନର ଅନେକ କଥା ତ ଆପଣ ଶୁଣିଛନ୍ତି, ଅନେକ କଥା ଆପଣ ଶୁଣିଛନ୍ତି, ସେ ଯେ ଏତେ ମଣିଷ କାଙ୍ଗାଳ ଥିଲେ। ସେଦିନ ଦେଖନ୍ତୁ, ଆସିଛନ୍ତି ଦି ଜଣ ମଣିଷ, କୋଉ କୋଉ ଗାଁରୁ କୋଉଠୁ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁର ତାଙ୍କୁ ଦେଖିକି କହୁଛନ୍ତି, ଆରେ ମୋର ବଡ ଭାଗ୍ୟ, ଆଜି ପରମ ପିତାଙ୍କ ଦୟାରୁ ମୁଁ ଏଇଠି ବସି ବସି ଆପଣଙ୍କ ଦେଖା ପାଇଗଲି। ମୋଠୁ ବଡ ଭାଗ୍ୟବାନ ଆଉ କିଏ ଅଛି? ଚିନ୍ତା କରି ଦେଖନ୍ତୁ। ତେଣୁ ଆଜି ଯେତେବେଳେ ସାରା ପୃଥିବୀରେ ଆଜି ତ ପ୍ରଚଣ୍ଡ ଭାବରେ ଇଜିମର ଫାଇଟିଂ ଚାଲିଛି, ଇଜିମର ଫାଇଟିଂ, ହିନ୍ଦୁଇଜିମ ଯେମିତି, ଖ୍ରୀଷ୍ଟିଆନିଜିମ, ଏଇ ଯୋଉ ଇଜିମ କହୁଛି, ବିଭିନ୍ନ ପ୍ରକାର ବାଦର ଝଗଡା ଚାଲିଛି, ଯେମିତି ଯୁଦ୍ଧ ଚାଲିଛି। ଯୁଦ୍ଧର ସମୟ ଲଙ୍ଗ ବ୍ୟାକ୍ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର 1939 ମସିହାରେ, 39 ମସିହାରେ, ପ୍ରି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ସମୟରେ, ସେତେବେଳେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଭିତରେ ବିରାଟ ଝଗଡା ଚାଲିଥିଲା, ଯୁଦ୍ଧ ଚାଲିଥିଲା ଭିତରେ ଭିତରେ। ସେ ହିନ୍ଦୁ ମହାସଭାର ଜଣେ ନେତା ଶ୍ୟାମା ପ୍ରସାଦ ମୁଖାର୍ଜୀ ଠାକୁରଙ୍କ ପାଖକୁ ଆସିଥିଲେ। ଠାକୁର ତାଙ୍କୁ ଦେଖିକି କହିଲେ, ଶ୍ୟାମା ପ୍ରସାଦ ବାବୁ, ଦୟାକରି ହିନ୍ଦୁ ମହାସଭା ବଦଳରେ ଆର୍ଯ୍ୟ ମହାସଭା କରିପାରିବେନି? ଏଇଟା ଯଦି ଆର୍ଯ୍ୟ ମହାସଭା ହୁଅନ୍ତା, ଖୁବ ଭଲ ହୁଅନ୍ତା। ଦୟାକରି ଆପଣ ଏଇ ନାମଟା ରଖନ୍ତୁ। ଏ କଥା ସିଏ ଜୋର ଦେଇକି କହିଥିଲେ, କାରଣ ସେ ଜାଣିଥିଲେ ଯେ ମୁସଲମାନ ମାନେ ମଧ୍ୟ ଆର୍ଯ୍ୟ। ଠାକୁର କହୁଛନ୍ତି, ଶ୍ୟାମପ୍ରସାଦ ବାବୁ, କୋରାନକୁ ଭଲ ଭାବରେ ପଢନ୍ତୁ। ରସୁଲ ମଧ୍ୟ ହିନ୍ଦୁଙ୍କ ପାଇଁ ପ୍ରେରିତ, ଏ କଥା ସମସ୍ତଙ୍କର ଜଣା, ଏ କଥା ଥୁଆ ହେଇଛି। କୋରାନକୁ ପଢନ୍ତୁ ଭଲ ଭାବରେ। ତେଣୁ ମୁଁ କହିବାକୁ ଚାହେଁ, ଆଜି ଯେଭଳି ସାମ୍ପ୍ରଦାୟିକତାର ଜହର ଜ୍ୱାଳା ଆମ ଭିତରେ, ପୃଥିବୀବାସୀଙ୍କ ଭିତରେ, ବିଭିନ୍ନ ଦେଶ ଦେଶ ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯେମିତି ବିଭେଦର ଯୁଦ୍ଧ ଘନଘଟା ଟାଣି ଆଣିଛି, ସେଇ ପରିପ୍ରେକ୍ଷୀରେ ଏଇ କେତେଟା କଥାକୁ ନିଶ୍ଚିତ ଭାବରେ ଆମକୁ ମନେ ରଖିବାକୁ ହବ। ତେଣୁ ଆପଣମାନଙ୍କୁ ମୋର ବିଶେଷ କିଛି କହିବାର ନାହିଁ। ଠାକୁର ଯୋଉ କେତେଟା ବିଷୟରେ ଗୁରୁତ୍ୱ ଦେଇଛନ୍ତି, ସେଇ କେତେଟା ବିଷୟରେ ଆପଣମାନେ ଯଦି ଆଗେଇ ଚାଲନ୍ତି, ବଜ୍ର ଗମ୍ଭୀର ସ୍ୱରରେ କହି ଚାଲନ୍ତି, ଯଜନ ଯାଜନ ଇଷ୍ଟଭୂତି କରିକି ଯଦି ଚାଲନ୍ତି, ଆପଣମାନଙ୍କୁ ରୋକିପାରିବେନି କେହି। କେହି ଆପଣମାନଙ୍କୁ ଆପଣଙ୍କର ଚଲାପଥରେ ବାଧା ଦେଇପାରିବେ ନାହିଁ। ତେଣୁ ଆଜି ମୁଁ ଆପଣଙ୍କ ପାଖରେ ଏଇ କଥା କହିବାକୁ ଚାହେଁ ଯେ ଉନ୍ନତ ଶିଖରେ ଆରୋହଣ କରିକି ବି ଦେଖାଯାଇଛି, ବହୁ ସଭ୍ୟତା ଅତୀତରେ ଡାଉନ ହେଇଛନ୍ତି, ଫଲ୍ ହେଇଛି ଅନେକ ସଭ୍ୟତାର। ତେଣୁ ଆଜି ଯେ ଆମର ଏ ସଭ୍ୟତାଟା ଫଲ୍ ହବ ନାହିଁ, ଏକଥା ତ କେହି କହିବ ନାହିଁ। ତେଣୁ ସେଥିରେ ଦୁଃଖ ନ କରି ଆମେ ଆପାତତ ଶ୍ରୀ ଶ୍ରୀ ଠାକୁର ଯୋଉ କହୁଛନ୍ତି ଆତ୍ମରକ୍ଷାମୂଳକ ବିଧି, ସେଇଟାକୁ ଅନୁସରଣ କରିବା ଉଚିତ। ଆତ୍ମରକ୍ଷାମୂଳକ ବିଧି, ବଞ୍ଚେଇ ପାରିବା ଯେମିତି କିଛି ଦିନ ଆଉ ମଣିଷ ଜାତିଟାକୁ, ଏ ପ୍ରଜାତିଟା ଯୋଉ ଶ୍ରେଷ୍ଠ ପ୍ରଜାତିର ଜୀବ, ଏହାକୁ ପୃଥିବୀରେ ଆଉ କିଛି ଦିନ ବଞ୍ଚେଇ ରଖିପାରିବା। ତେଣୁ ଆସନ୍ତୁ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଉ ଥରେ ରିମେକ୍ କରିବା ସଭ୍ୟତାଟାକୁ। ଏଇ ପ୍ରତିଶ୍ରୁତିବଦ୍ଧତା ନେଇ ପରମ ପିତାଙ୍କୁ ପ୍ରାର୍ଥନା କରିବା ଏବଂ ତାଙ୍କରି ଆଦର୍ଶବାଦର ସେ ପତାକାକୁ ଧରି 15 ପର୍ଯ୍ୟନ୍ତ କୁହନ୍ତୁ, 15, 20 ମିନିଟ୍, 20 ପର୍ଯ୍ୟନ୍ତ କୁହନ୍ତୁ ଆଉ ଟିକେ। ହଁ, ତେଣୁ ଯେ ନିୟମାନୁବର୍ତ୍ତିତା ପାର୍ଥିବ ଭୋଗଲିପ୍ସାକୁ ସୁନିୟନ୍ତ୍ରିତ କରେ, ଅନ୍ତରକୁ ଧର୍ମବୁଦ୍ଧିରେ ଶକ୍ତିଶାଳୀ କରି ତୁଳେ, ମନକୁ ଜ୍ଞାନରେ ସମୃଦ୍ଧ କରେ ଏବଂ ଅନ୍ତରରେ ଆନନ୍ଦ ଉପଲବ୍ଧିର ଉପାଦାନ ଯୋଗାଇ ଦିଏ, ସେଇ ନିୟମାନୁବର୍ତ୍ତିତା, ସେଇ ନିୟମ, ସେଇ ଅନୁଶାସନ ହିଁ ଜୀବର ପ୍ରକୃତ ମଙ୍ଗଳ ପାଇଁ ଅପରିହାର୍ଯ୍ୟ। ଦୟାକରି ଠାକୁରଙ୍କ କଥାକୁ ମନେ ରଖିବେ। ତେଣୁ କାର୍ଯ୍ୟକାରୀ ସ୍ଥାୟୀ ମଙ୍ଗଳ ପାଇଁ ଚରିତ୍ର ଗଠନ ଉପରେ ଶ୍ରୀ ଶ୍ରୀ ଠାକୁର ଗୁରୁତ୍ୱ ଦେଲେ। ତେଣୁ ଚରିତ୍ର ଗଠନ କରିବାକୁ ହେଲେ ଆମର ଶିକ୍ଷାଟା ସେଇଭଳି ହବା ଦରକାର। ଶିକ୍ଷାଟା ଚରିତ୍ର ଗଠନ ପାଇଁ ଉଦ୍ଦିଷ୍ଟ ହବା ଦରକାର। କିନ୍ତୁ ଆମେ ଯାହା ଦେଖିଛୁ, ସେ ଦିଗ ଦେଇ ଆଜି ହତାଶ। ଶିକ୍ଷା ଚରିତ୍ର ଗଠନର ସାହାଯ୍ୟ କରୁନାହିଁ। ତ ପ୍ରତ୍ୟେକଟା ଜିନିଷ ଏମିତି ଯଦି ଆପଣ ଦେଖିବେ, ମାନବ ଜାତିର ଭବିଷ୍ୟତ ନିର୍ଭର କରୁଛି ଏଇ ସବୁ ଗୁଣ ଗୁଡ଼ିକ, ଯଥା ଶିକ୍ଷା, ଗୋଟେ ସେବା ବୁଦ୍ଧି, ଭାଲୋବାସା। ଏଇ ଯଦି ସୁଗୁଣ ଗୁଡ଼ିକ ମଣିଷ ପାଖରେ ନଥାଏ, ତେବେ ଏ ମାନବ ଜାତି ତିଷ୍ଠିବ କେମିତି? ତେଣୁ ସେବା ବୁଦ୍ଧିଟାକୁ, ସହାନୁଭୂତିକୁ, ଭାଲୋବାସାକୁ, ଏଇସବୁ ଗୁଣକୁ ମଣିଷ ଭିତରେ ସୁଜାଗ୍ରତ କରି ତୋଳିବା, ଏଇଟା ଆମର ଲକ୍ଷ୍ୟ ହେବା ଉଚିତ। ତେଣୁ ତଥାକଥିତ ଭଜନ ସାଧନ, ତଥାକଥିତ ଧର୍ମର ଦ୍ୱାହି ଦେଇ ଆଜି ଯେଭଳି ମଣିଷ ଏଇଭଳି ଅବସ୍ଥାକୁ ଟାଣି ହେଇ ଆସିଛି, ଦୟାକରି ସେଥିରୁ ରକ୍ଷା କରିବା ପାଇଁ ମୁଁ କହିବାକୁ ଚାହେଁ କବିଗୁରୁଙ୍କ ଭାଷାରେ, ସେଇ ଭଜନ ପୂଜନ ସାଧନା ଆରାଧନା ସମସ୍ତ ଥାକ ପଡେ ରୁଦ୍ଧ ଦ୍ୱାରେ ଦେବାଲয়ের কোণে। কেন আছিস রে অন্ধকারে লুকিয়ে আপন মনে? কারে তুই পুজিস সঙ্গোপনে? নয়ন মেলে দেখ দেখ তুই চে, ଦେବତା ନାହିଁ ଘରେ। ଆଖି ମେଲିକି ଦେଖ, ସେ ମନ୍ଦିର ଭିତରେ ଯୋଉଠି ଅନ୍ଧକାରରେ ବସିକି ପୂଜା କରୁଛ, ସେ ଦେବତା ଅଛି କି? ଅଛି ତ? ନୟନ ମେଲେ ଦେଖ ଦେଖ ତୁଇ ଚେ, ଦେବତା ନାହିଁ ଘରେ। ତେଣୁ କେବଳ ମାତ୍ର ସେଇ ପରମ ପୁରୁଷ ପରମ ପିତା ମଣିଷ ରୂପରେ ଯିଏ ଆସିଥାନ୍ତି ସଦ୍ଗୁରୁ ପୁରୁଷୋତ୍ତମ ହେଇ, ସେ ହିଁ ଆମମାନଙ୍କର ଏକମାତ୍ର ନିୟାମକ ଆଦର୍ଶ, ଯାହାଙ୍କୁ ଧରି ଆମେ ଆଗେଇ ଚାଲିବା। ତେଣୁ ମହାଭାରତ ଶାନ୍ତି ପର୍ବରେ ସ୍ପେସିଫିକାଲି କୁହାଯାଇଥିଲା ଯେ ଧର୍ମେ ବର୍ଦ୍ଧତି ବର୍ଦ୍ଧନ୍ତି ସର୍ବଭୂତାନି ସର୍ବଦା ତସ୍ମିନ୍ ହସତି ହ୍ରିୟତେ ତସ୍ମାତ୍ ଧର୍ମ ନ ଲୋପତେ। ଏଇ କଥା ଶ୍ରୀ ଶ୍ରୀ ଠାକୁର ଆମ ସାମ୍ନାରେ ତୁଳି ଧରିଲେ ଯେ ଧର୍ମ ହିଁ ପ୍ରକୃତ ଧର୍ମ, ସେଇଥିରେ ମଣିଷ ବଞ୍ଚେ ଆଉ ବଢେ। ତେଣୁ ଆଚାର ଅନୁଷ୍ଠାନ ଭିତରେ ଧର୍ମ ନଥାଏ। ମହର୍ଷି କଣାଦଙ୍କ ମତରେ ଯତୁ ଅଭ୍ୟୁଦୟ ନିଃଶ୍ରେଷ ସିଦ୍ଧି ସଧର୍ମ, ଅର୍ଥାତ୍ ଯାହାଠାରେ କଲ୍ୟାଣ, ଯାହାଠାରୁ କଲ୍ୟାଣ, ମଙ୍ଗଳ ଆଉ ସିଦ୍ଧିର ଆବିର୍ଭାବ ଘଟେ, ତାକୁ କୁହାଯାଏ ଧର୍ମ। ଠାକୁର ସେଇ ଧର୍ମର ପ୍ରବକ୍ତା, ଯାହାଠାରୁ କଲ୍ୟାଣ ଆଉ ସିଦ୍ଧି ମଣିଷ ପାଏ। ଆଜି ଲକ୍ଷ ଲକ୍ଷ ମା ମାନଙ୍କର ଦେଖୁଛନ୍ତି, ସେମାନେ ଲକ୍ଷ୍ମୀ ପୂଜାରେ ବ୍ୟସ୍ତ, କିନ୍ତୁ ଦେଖନ୍ତୁ ତାଙ୍କର ସନ୍ତାନ ମାନେ କିଭଳି ଅବସ୍ଥାରେ ଅଛନ୍ତି। କିଭଳି ଅବସ୍ଥାରେ ଅଛନ୍ତି। ତେଣୁ ଶିଳ୍ପ ପ୍ରତିଷ୍ଠା ଯେଉଁମାନେ କରୁଛନ୍ତି, ଶିଳ୍ପ ପ୍ରତିଷ୍ଠାକୁ ଆଜି ନେଇ ଯେଭଳି ଧୁମଧାମରେ ଆଜି ଆମେ ପୂଜା କରୁ ବିଶ୍ୱକର୍ମାଙ୍କରେ, ଦେଖନ୍ତୁ ଆମମାନଙ୍କର ଅବସ୍ଥା କଣ। ତେଣୁ ପ୍ରଶ୍ନ ଉଠେ, ଏଇ ଯୋଉ ଦେବାଦେବୀଙ୍କୁ ଆମେ ପ୍ରତିଷ୍ଠା ପୂଜା କରୁ, ତଥାକଥ ଦେବାଦେବୀଙ୍କୁ ଈଶ୍ୱର ଭଗବାନ ବା ସବୁ କିଛି ଦେଇଦେବେ ଏହା କରି କରୁ, ଭୋଗ ନିବେଦନ କରୁ, ପୂଜା ଆରାଧନା କରୁ, ପଶୁ ବଳି ଦଉ, ଅଶ୍ରୁ ବିସର୍ଜନ କରୁ, ପ୍ରଶ୍ନ ଉଠେ ଏଠାରେ ଦେବତାର ଭୁଲ ନା ମଣିଷର ଭୁଲ? ମୁଁ କହିବାକୁ ଚାହେଁ, ଏଠି ଦେବତାର ଭୁଲ ନା ମଣିଷର ଭୁଲ? ମଣିଷର ଭୁଲ ନାହିଁ, ଦେବତାର ଭୁଲ ନାହିଁ। ଠାକୁର କହୁଛନ୍ତି ଭୁଲ ଯୋଉ ପଦ୍ଧତିରେ, ଯୋଉ ମେଥଡରେ ସେ ଦେବ ପୂଜା କରୁଛି, ସେଇ ମେଥଡରେ ସେ ସୁଫଳ ପାଉନାହିଁ। ତେଣୁ ଶ୍ରୀ ଠାକୁର ସେଦିନ କହୁଛନ୍ତି ଯେ দেবতার কাছে মাথা কুটিস, ফাঁকি দিয়ে বাগাতে মাল, ঠাকুর কি তোর অতেই বেকুব, ফাঁকি দেখে ନয় ସାମାଲ। ଦେବତା ପାଖରେ ମୁଣ୍ଡ କୁଡଉଛ, ମୁଣ୍ଡ ବାଡଉଛୁ ମାଲ ବାଗିବା ପାଇଁ, ଠାକୁର କଣ ତମର ଏତେ ବେକୁବ ହେଇଛନ୍ତି? ତମର ଫାଙ୍କି ଦେଇକି ସେ ଇଏ କରୁ ହଉନାହାନ୍ତି, ସଂଯମ ହଉନାହାନ୍ତି। ତେଣୁ ମନ ସଂଯୋଗ ସହ ଗୁରୁ ଭକ୍ତି ନିଷ୍ଠା ସହକାରେ ଯଦି ଆମେ ତାଙ୍କ ପାଖରେ ଲାଗୁ, ଆଜି ନିଶ୍ଚିତ ଭାବରେ ଆମେ ଗନ୍ତବ୍ୟସ୍ଥଳରେ ଯେ ପହଞ୍ଚିବା, ଏଥିରେ ସନ୍ଦେହ ନାହିଁ। ତେଣୁ ମୋର କହିବାକୁ ଚାହେଁ ମୁଁ, ଆଜି ଆମେ ବିଦ୍ୟାଦେବୀଙ୍କର ଆରାଧନା କରୁ, ବିଦ୍ୟାଂ ଦେହି କହି ପ୍ରାର୍ଥନା କରୁ, ପ୍ରକୃତ ବିଦ୍ୟା ସାଧନ କିନ୍ତୁ ହଉନାହିଁ। ସରସ୍ୱତୀ ପୂଜା ଯେତେ ଆଡମ୍ବରେ କଲେ ବି ଆଜି ବ୍ୟର୍ଥ ସାବିତ ହେଇଛି। ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ କହିଲେ, ଚଳନହାରା ଚରଣ ପୂଜା ବନ୍ଧ୍ୟା ପୂଜା ସେଇ ଜାନିস, ଆଦର୍ଶତେ ଅଟୁଟ ଚଳନ ବର୍ଦ୍ଧନା ତର ତାଇ ଜାନିস। ଅର୍ଥାତ୍ ଯୋଉ ପୂଜାରେ ଚଳନହାରା, ଚଳନ ନାହିଁ, ସେ ବନ୍ଧ୍ୟା ପୂଜା। ତେଣୁ ଆଦର୍ଶତେ ଅଟୁଟ ଚଳ, ଜୀବନରେ ଏଇ ଆଇଡିଆଲକୁ, ଗୁରୁଙ୍କୁ, ପରମ ପୁରୁଷଙ୍କୁ ନେଇକି ଯଦି ଚାଲିଯିବା, ଆଗେଇ ଯିବା, ତେବେ ଆମେ ବୃଦ୍ଧି ବିକଶିତ ପଥରେ ଆଗେଇବା। ଅର୍ଥାତ୍ ଯେ ଚଳନରେ ଚାଲିଲେ ମନୁଷ୍ୟ ପ୍ରାପ୍ତିର ଉପଢୌକନରେ ତୃପ୍ତ ହୁଏ, ସେ ଚଳନ କରଣ, ସେଇ ଚରଣ ଆଉ କରଣ, ସେଇ ଚରଣ ଆମକୁ ପ୍ରାପ୍ତି ଯାହା ସେଇଟା ଆମକୁ ମିଳିଯାଏ। শুধু ଦେବତାଙ୍କ ପାଦପୀଠ ତଳେ ପୁଷ୍ପାଞ୍ଜଳି ଅର୍ପଣ କରି ଏବଂ ଆଖିରୁ ଅଶ୍ରୁ ଝରେଇ ବାଜିମାତ କରିବା ଯଦି ଆମର ଇଚ୍ଛା ଥାଏ, ଏଟା କିନ୍ତୁ ସମ୍ଭବ ହୁଏ ନା। ତେଣୁ ଧର୍ମ କଥା ମୁଁ ଆଜି ଏଇଠି ମୋର ଆଲୋଚନା ରଖିବି ଯେ ଏଇ ଧର୍ମରେ ଯାହା ଆଜି ବିଶୃଙ୍ଖଳା ଘଟିଛି ସେଇ ବାବଦରେ ଟିକେ ମୁଁ ଆପଣଙ୍କୁ ଧାରଣା ଦେବାକୁ ଚାହେଁ। ଠାକୁର ଧର୍ମରେ ଧ୍ରୁବ ଧାତୁରୁ ଶବ୍ଦରୁ ନିଷ୍ପନ୍ନ ହେଇଛି ଯୋଉ ଧର୍ମ, ଯାହା ଆମକୁ ଧାରଣ କରେ ମନ ପ୍ରତ୍ୟହୀ, ଯାହା ଆମକୁ ଧାରଣ କରେ। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କହିଲେ, ଜନ୍ମାତ୍ମନଂ ତଥା ନେଶାଙ୍ଗ ଜୀବନଙ୍ଗ ବର୍ଦ୍ଧନଙ୍ଗ ଚ ଅପି ଧ୍ରିୟତେ ସ ଧର୍ମ। ଯାହାଦ୍ୱାରା ନିଜର ଏବଂ ଅନ୍ୟର ଜୀବନ ବୃଦ୍ଧି ସମ୍ଭବ, ସେଇଟା ହିଁ ଧର୍ମ ବୋଲି ଜାଣିବ। ତେଣୁ ଅନ୍ୟ ବାଞ୍ଚେ ନିଜେ থাকে ଧର୍ମ ବୋଲେ ଜାନିস ତାକେ, ଅନ୍ୟ ବାଞ୍ଚାଇ ନିଜେ থাকে ଧର୍ମ ବୋଲେ ଜାନିস ତାକେ, ଧର୍ମ ବୋଲେ ତାଏ ନିଜେର ବାଞ୍ଚା ବାଡ଼ାଏ ଯାତେ ଅନ୍ୟ ଯୋଗାନ ପାଏ। ତେଣୁ ବାଞ୍ଚା ବାଡ଼ାର ମର୍ମ ଯା ଠିକ ଯେନ ଧର୍ମ ତା। ତେଣୁ ଆତ୍ମହତ୍ୟାକାରୀ ଯେତେବେଳେ ଆପଣ ଗୋଟେ ଚିନ୍ତା କରନ୍ତୁ, ଜଣେ ଆତ୍ମହତ୍ୟାକାରୀ ସେ ଲୁଗାରେ କିରୋସିନ ଢାଳି ଦେଇକି ପୋଡ଼ି ହବାକୁ ମାନେ ଭାରି ହେଡଷ୍ଟ୍ରଙ୍ଗ ହେଇକି କରିଥାଏ। ଯେପର୍ଯ୍ୟନ୍ତ ସିଏ ଦିଆସିଲି କାଠିଟା ମାରିକି ନିଆଁ ନ ଲଗେଇଛି, ଯେତେବେଳେ ଦିଆସିଲି କାଠି ମାରିଦିଏ ନିଆଁରେ ନିଆଁ ଲାଗିଯାଏ, ସେତେବେଳେ ସେ ଚିତ୍କାର କରେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ମାନେ ବଞ୍ଚିବାର କି ଆଗ୍ରହ। ଦେଖନ୍ତୁ ଏଇଟା ପ୍ରକୃତରେ ଏଇ ଯୋଉ କଥାଟା, ଏଇ ବଞ୍ଚିବାର ଆକୁତିଟା ପ୍ରକୃତରେ ଆମ ସତ୍ତାରେ ଜଡ଼ିତ। ଆମର ଶାଶ୍ୱତ ସତ୍ତା ଯିଏ ସେ କେବେ ଚାହେଁନି ମରିବାକୁ। ତେଣୁ ଯାହା ଯାହା ଏଇ ବଞ୍ଚିବାରେ ଏଇ ସତ୍ତା ପାଇଁ ଦରକାର, ସେଇଟା ନେଇକି ଆମର ଧର୍ମ ଜାଗେ। ଠାକୁର କହୁଛନ୍ତି ବାଂସ୍ତେ ନରେ ଯାହା ଯାହା ଲାଗେ ତାଇ ନେଇ ତ ଧର୍ମ ଜାଗେ। ଧର୍ମ ଆଉ କୋଉଠି ନାହିଁ, ଯାହା କଲେ ମଣିଷ ବଞ୍ଚିପାରେ, ବଢିପାରେ। ତେଣୁ ଶାରୀରିକ, ମାନସିକ, ଆତ୍ମିକ ସ୍ୱାସ୍ଥ୍ୟକୁ ଅକ୍ଷୁଣ୍ଣ ରଖି ସୁସ୍ଥ ରହିବାକୁ ହେଲେ, ବଞ୍ଚିବାକୁ ହେଲେ ଆହାର, ବିହାର, ଚଲା ବୁଲା, ନିଦ୍ରା, ଜାଗରଣ, ଯୌନ ଜୀବନ ଏ ସବୁକୁ ନିୟନ୍ତ୍ରିତ କରିବାକୁ ହବ। ସୁସ୍ଥ ଶରୀର ଦୀର୍ଘଜୀବୀ ହୋଇ ରହିବାକୁ ହବ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଯୋଉ ସମସ୍ତ ବିଧାନ। ଆଉ ଗୋଟେ କଥା, ଶିକ୍ଷା କଥା ଆଲୋଚନା କରିଗଲି, ସେଇଭଳି ବିବାହ ଦାମ୍ପତ୍ୟ ଜୀବନ ମଣିଷର ବିବର୍ତ୍ତନର ପଥ। ସୁତରାଂ ତାର ବିଧି ଯତ୍ନର ସହ ଆଚରଣ କରିବାକୁ ହବ। ତାର ବିଧି ଉଲ୍ଲଂଘନ କଲେ ଯୋଉ ବିବାହ, ଯୋଉ ଦାମ୍ପତ୍ୟ ଜୀବନ, ଯାହା ଆଜି ଆମର ଏଇଭଳିଆ କୁଳାଙ୍ଗାର ମଣିଷ ଜନ୍ମ ହୋଇଛନ୍ତି, ଯିଏ ପୃଥିବୀକୁ ଧ୍ୱଂସ କରିବାକୁ ବସିଛନ୍ତି, ଏଇ ମଣିଷ ହିଁ ଧ୍ୱଂସର କାରଣ। ସେଇପରିକା ମଣିଷ ଜନ୍ମ ଦିଏ ଏଇ ଦାମ୍ପତ୍ୟ ଜୀବନ। ଯୋଉ ଦାମ୍ପତ୍ୟ ଜୀବନ ପ୍ରକୃତ ଦାମ୍ପତ୍ୟ ଜୀବନ ନୁହଁ, ପ୍ରକୃତ ବିବାହ ନୁହଁ, ସେ ବିଧିବିଧାନଟାକୁ ବୁଝିବାକୁ ଆଉ ଥରେ ସେ ଠାକୁର ଚାହିଁଛନ୍ତି। ତେଣୁ ସାମାଜିକ ରାଷ୍ଟ୍ରୀୟ ବିଧିନୀତି ଯାହା ଦୁଷ୍ଟକୁ ଦମନ କରେ, ଶିଷ୍ଟକୁ ପାଳନ କରେ, ବିରୋଧ କରେ ବିଶୃଙ୍ଖଳାକୁ ନିରୋଧ କରେ ଏବଂ ସୁଶୃଙ୍ଖଳ କରି ତୋଳେ ମଣିଷକୁ, ଏଇ ସବୁ ନିଜ ଜୀବନରେ ମାନି ନବା ହଉଛି ଧର୍ମାଚରଣ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଇ ଧର୍ମାଚରଣର କଥା କହିଛନ୍ତି। ସେଇ ପ୍ରଜନନ ବିଧିର କଥା କହିଛନ୍ତି, ସେଇ ଶିକ୍ଷାନୀତିର କଥା କହିଛନ୍ତି। ତେଣୁ ଯାହା ଯାହା ମଣିଷରେ ବଞ୍ଚିବା ବଢ଼ିବା ପାଇଁ ଦରକାର, ସେ ସବୁ ଠାକୁର ସେଇ ବିଷୟରେ ସବୁ କହୁଛନ୍ତି। বাঞ্ছা বাড়ার প্রয়োজন থেকেই ধর্মের উৎপত্তি। যেমন করে সুচারুভাবে বাঁচতে পারা যায়, বাড়তে পারা যায়, ব্যষ্টিগত সমষ্টিগত ভাবে ଉତ୍କର୍ଷୀ ପଦକ୍ଷେପେ ସର୍ବତ ପ୍ରକାରେ, ତାହା ହିଁ ଧର୍ମ, ତାହା ହିଁ ଧର୍ମ। সত্তাকে ধারণ করে যে নীতিবিধি মানসিক শারীরিক উভয় দিক দিয়ে ପରିବେଶରେ ପ୍ରତ୍ୟେକଙ୍କର ପରିଶିଷ୍ଟର পোষণ প্রদীপনার অন্তরাশি হয়ে, তা ପରିପାଳନ କରାଇ হচ্ছে ଧର୍ମ ପରିପାଳନ କରା। ତେଣୁ ଆସନ୍ତୁ ଭାଇମାନେ, ମା ମାନେ, ଧର୍ମର ଏଇ ଅସଲ ଜିନିଷଟା ତୁକଟାକ ବୁଝିଦେବାକୁ ଚାଲେ, ବୁଝିଦେବାକୁ ଯଦି ବୁଝିବାକୁ ଆମେ ଚେଷ୍ଟା କରିବା, ତେବେ ଠାକୁରଙ୍କର, ଶ୍ରୀ ଠାକୁରଙ୍କ ଧର୍ମାଚରଣର ଆନୁଷ୍ଠାନିକତାର ଆତିଶଯ୍ୟରେ ସୀମାବଦ୍ଧ ନୁହଁ ଯାହା, ତାକୁ କେବେ ବି ଆମେ ଗ୍ରହଣ କରିବାନି। ଠାକୁର କିଛି ବି ଆନୁଷ୍ଠାନିକତା ଭିତରେ ସୀମାବଦ୍ଧ କହିକି ହେଇକି ଧର୍ମର କଥା କହିନାହାନ୍ତି। ତେଣୁ ଠାକୁର କହୁଛନ୍ତି ପୁଣି ତାଙ୍କରି ଭାଷାରେ, পথ খুঁজে তুই কাল হারালি, ପଥ ଖୋଜି ଖୋଜି କାଳ ହରେଇଲୁ, ଅନୁଷ୍ଠାନର ମହଡ଼ାଏ ଅନୁଷ୍ଠାନ ବସଲ ପେ ପାୱା ଗେଲ ଗଲା। ଅର୍ଥାତ୍ ପୂଜା ପାର୍ବଣ ଯୋଉ ଅନୁଷ୍ଠାନ ଇତ୍ୟାଦି କରି ଆମେ ସମୟ କଟିଦେଲୁ, ପ୍ରକୃତରେ ଧର୍ମ ହେଲା ନାହିଁ, ସେ ସବୁ ଗଲା। ତେବେ ଆସନ୍ତୁ, ଦେବତାଙ୍କର ପୂଜା ଆରାଧନା ତ କରିବା, କିନ୍ତୁ ଠାକୁର ଯୋଉ ବିଧିନୀତି ଆମ ଆଗରେ ପ୍ରଦର୍ଶିତ କରିଛନ୍ତି, ସେଇ ବିଧିନୀତିକୁ ନେଇକି ଏଇ ଦେବତାର ପ୍ରତି ଶ୍ରଦ୍ଧା ଓ ତଦନୁକ ଆତ୍ମନିୟମନ ମଣିଷକୁ ସେଇ ଗୁଣେ ଅନ୍ୱିତ করে তুলে ପ୍ରକୃତି ସଙ୍ଗ ଚରିତ୍ରେ ଫୁଟନ୍ତ ହୋଇ ଉଠେ ତାଇ। ତେଣୁ ସେଇ ଚରିତ୍ରକୁ ଆମ ଚରିତ୍ର ଭିତରେ ଚରିତ୍ରାୟିତ କରିବା ପାଇଁ ସେଇଭଳିଆ ଆମକୁ ହେଇ ଉଠିବାକୁ ହବ। ତେଣୁ ସେଇଭଳିଆ ହେଇ ଉଠିବାକୁ ହେଲେ ଠାକୁର କହୁଛନ୍ତି, ସର୍ବଦେବମୟ ହଉଛନ୍ତି ଗୁରୁ। ସର୍ବଦେବମୟ ଗୁରୁ ନିୟତ ପ୍ରତିମାର ଜାଗରୁକ, ପ୍ରତିମାର ପ୍ରତିମା ଯୋଉଟା। ତେଣୁ ସେଇ ସର୍ବଦେବମୟ ଗୁରୁ ନିୟତ ପ୍ରତିମାର ଜଗା ଖିଚୁଡ଼ି, କେବଳ ବୋଧ ଚରିତ୍ରେ ଜଗା ଖିଚୁଡ଼ି ସୃଷ୍ଟି କରେ, তোমাকে ପ୍ରତିବିହଳ করে ସମୃଦ୍ଧିକେ ଅଧପାତରେ ଦିକେ ଟାନବେ। କିନ୍ତୁ ଯଦି ସର୍ବଦେବମୟ ଗୁରୁଙ୍କୁ ଆଗ ଗ୍ରହଣ ନ କଲ, ଏଗୁଡାକ ତମକୁ ଅଧପାତରେ ଟାଣି ନେଇଯିବେ। ତେଣୁ ଦେବତା କିନ୍ତୁ ଈଶ୍ୱର ନୁହନ୍ତି। ଈଶ୍ୱରଙ୍କର ଐଶୀ ମୂର୍ଚ୍ଛନା ଭିତର ଦେଇ ହିଁ ଦେବତାର ଆବିର୍ଭାବ ହୋଇଥାଏ। ବହୁତ ଥାଇପାରନ୍ତି ଦେବତା ବିଶେଷ ବିଶେଷ ବୈଶିଷ୍ଟ୍ୟ ନେଇ, କିନ୍ତୁ ଈଶ୍ୱରଙ୍କୁ ଅଦ୍ୱିତୀୟ ଅମୃତ ଶ୍ରୁତା ସବିଶେଷ ହୋଇ ମଧ୍ୟ ନିର୍ବିଶେଷ ହଉଛନ୍ତି ସେ ଗୁରୁ। ତେଣୁ ପ୍ରତିମା ପୂଜା କରନ୍ତୁ, ଯାହା କରନ୍ତୁ, ଗୁରୁ ପୂଜା ନହେଲେ କିନ୍ତୁ ପ୍ରତିମା ପୂଜା ହୁଏ ନାହିଁ। ଠାକୁର କହୁଛନ୍ତି, ଦେବ ପୂଜା କରିବା ପାଇଁ ପ୍ରଥମେ ଲାଗେ ଗୁରୁ ପୂଜା। କିନ୍ତୁ ସଦ୍ଗୁରୁ ବା ପୁରୁଷୋତ୍ତମକୁ ବାଦ ଦେଇ ଯେ ଦେବତାର ପୂଜା କର ନା କାହିଁକି, ଏ ଉପଲବ୍ଧି ତୁମର କୌଣସି ପ୍ରକାର ହେବ ନାହିଁ। ଯେତେକ୍ଷଣ ପର୍ଯ୍ୟନ୍ତ କେନ୍ଦ୍ରାୟିତ ନ ହୋଇଛ, ଗୁଣ ଗୁଡ଼ିକ ତମ ବ୍ୟକ୍ତିତ୍ୱରେ ଅନୁପ୍ରବିଷ୍ଟ ହୋଇ ଫୁଟନ୍ତ ହୋଇ ଉଠିବ ନାହିଁ। ବୁଧ ବିନାୟିତ ପ୍ରାଜ୍ଞ ପରିବେଷଣ ଅନ୍ୱିତ ସାର୍ଥକତାରେ ଏପରି ଭାବେ ମହାବୀରଙ୍କୁ ପୂଜା କରି ତାଙ୍କ ଭଳିଆ ପରାକ୍ରମୀ ଚରିତ୍ର ଏକ ଭକ୍ତି ପରାୟଣ ଅନୁଧ୍ୟାୟୀ ଅନୁଚଳନ ଅନେକଙ୍କର ହୋଇ ଉଠିବନି। କିନ୍ତୁ ଇ ଥିଲା ଠାକୁରଙ୍କର ସେଦିନ ଆହ୍ୱାନ। ତେଣୁ ଆସନ୍ତୁ, ଠାକୁର ଯୋଉ ବାଣୀ ଦେଇଗଲେ, ଧର୍ମ ମୂର୍ତ୍ତ ହେ ଆଦର୍ଶେ, ଆଦର୍ଶେ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ, ବୃତ୍ତି ନିୟନ୍ତ୍ରଣ ଆଣେ ଧୃତି, ଧୃତି ଆଣେ ସହାନୁଭୂତି, ସହାନୁଭୂତି ଆଣେ ସଂହତି, ସଂହତି ଆଣେ ଶକ୍ତି, ଶକ୍ତି ଆଣେ ସମ୍ବର୍ଦ୍ଧନା, ଆଉ ଏଇ ଧୃତି ଆଣେ ପ୍ରଣିଧାନ, ପ୍ରଣିଧାନ ଠାରୁ ଆସେ ସମାଧି, ଆଉ ସମାଧି ହତେଇ ଆସେ କୈବଲ୍ୟ ତୃଷାଣ ଏକାନ୍ତ ନିର୍ବାଣ ମହାଚେତନ ସମୁତ୍ଥାନ। ଏତିକିରେ ମୋର ବକ୍ତବ୍ୟ ଶେଷ କରିବି। ଆଉ ଥରେ ପରମ ପିତାଙ୍କ ପାଖରେ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି, ସୁସ୍ଥ ହେଇ ଇଷ୍ଟିପୁତ ଜୀବନ ଯାପନ କରି ଅନ୍ତତଃ ଏ ସଭ୍ୟତାକୁ, ମଣିଷ ଜାତିଟାକୁ ଆଉ ଥରେ ବଞ୍ଚେଇ ରଖନ୍ତୁ ଭାଇମାନେ, ମା ମାନେ। ପ୍ରଭୁଙ୍କର ଆଦର୍ଶରେ ଆଦର୍ଶ ଅନୁପ୍ରାଣତା ନେଇକି ଚାଲନ୍ତୁ। ଆଚାର୍ଯ୍ୟ ଦେବଙ୍କର ଆହ୍ୱାନକୁ ଥରେ ଶୁଣନ୍ତୁ କର୍ଣ୍ଣ ଦେଇ ଏବଂ ସେଇଥିରେ ଆଗେଇ ଚାଲିବାର ପ୍ରତିଶ୍ରୁତିବଦ୍ଧତା ନେଇ ସମସ୍ତଙ୍କର ମଙ୍ଗଳ ଯଜ୍ଞରେ ନିଜକୁ ଆହୁତି ଦିଅନ୍ତୁ। ଯାହା ପ୍ରଭୁ ଯୀଶୁ କହିଥିଲେ, ମୋ ପାଖକୁ ଆସ, ମତେ ଭଲ ପାଅ ଏବଂ ମତେ ଅନ୍ତଃକରଣର ସହିତ ଆପଣାର କରିନିଅ। ଠାକୁର ଅନୁକୂଳ ଚନ୍ଦ୍ର ସେଦିନ ସେଇ କଥା ତାଙ୍କ ବାଣୀ ଭିତରେ ଅନେକ ବାର ଆପଣ ମାନଙ୍କୁ କହିଛନ୍ତି, ଆପଣ ଜାଣିଛନ୍ତି। ତେଣୁ ସାରା ଧର୍ମ ପୁରୁଷୋତ୍ତମର ଶରଣ ନେବା, ସବୁ ପାପର ମୋଚନ ତହିଁ, ତହିଁରେ ସଫଳ ସବୁ ଚାହିଁବା। ଜୟ ଗୁରୁ। ଜୟ ଗୁରୁ। ଡେରି ହେଇଗଲା ଭାଇ, କ୍ଷମା। ନାହିଁ, ହର ଭାଇଙ୍କୁ କିଭଳି ବଧାଇ ଦିଆ ଦବା ପାଇଁ। ହର ଭାଇ ଯାହା କହିଲେ, ସେ ନିଜ କଥା କହିଥିଲେ ଆମେ କେହି ବଧାଇ ଦେଇନଥାନ୍ତୁ, କିନ୍ତୁ ସେ ଯେଉଁ କଥା କହିଲେ, ଯାହାଙ୍କୁ ଜୀବନରେ ଇଷ୍ଟ ରୂପରେ ବରଣ କରିଛନ୍ତି, ଯିଏ ଏ ବିଶ୍ୱର ମାଲିକ ଯିଏ, ତାଙ୍କରି କଥା ଅତି ବାସ୍ତବତା ଭାବରେ, ଅତି ବାସ୍ତବ ଦିଗ ଦେଇ ତୋଳି ଧରିଲେ। ଆଗାମୀ ଭବିଷ୍ୟତରେ ପୃଥିବୀକୁ ରକ୍ଷା କରିବାକୁ ହେଲେ, ଯୋଉ କଥା କହୁଥିଲେ, ପୃଥିବୀକୁ ବଞ୍ଚାଇ ରଖିବାକୁ ହେଲେ ଶ୍ରୀ ଶ୍ରୀ ଠାକୁରଙ୍କ ବିଧାନକୁ ସମସ୍ତଙ୍କୁ ମାନିବାକୁ ପଡିବ ହିଁ ପଡିବ।